କିଛି ବର୍ଷର ସ୍ୱପ୍ନ ଆମର ଆଜି ପୂରଣ ହେବାକୁ ଯାଉଛି। ଆଉ କୁହନ୍ତି କି କିଛି ଗୋଟେ ଭଲ କାମରେ ବର୍ଷା ହେଲେ ଶୁଭ ମନାଯାଏ। ତ ଆଜି ଦଶହରା ସକାଳୁ ଆମେ ରେଡ଼ି ହେଇକି ସବୁ ଜିନିଷପତ୍ର ଲୋଡ଼୍ କରିକି ବାହାରି ଗଲୁ ଦୋକାନକୁ। ଆମର ଜୁଏଲାରୀ ସପ୍ ବାଳକାଟି ଛକ ଉପରେ ହିଁ ଓପନ୍ ହେଉଛି। ଆଉ ଯେହେତୁ ସପ୍ର ସବୁ କାମ ସରିନଥିଲା ତ ଆଜି ସକାଳୁ ସକାଳୁ ଆମେ ଆଣିକି ଡେକୋରେଟ୍ କରୁଛୁ। ଆଉ ସବୁ ଜିନିଷ ଯେମିତି ଜୁଏଲାରୀ ଜିନିଷ କିଛି ବି ଆସିନି, କିଛିଟା ଆଣିକି ଥୁଆଥୁଇ କରୁଛୁ। ସବୁ ମିଶିକି ଡେକୋରେସନ୍ରେ ଲାଗିଗଲୁ। ତ ଭାଇନା ବି ଆସିବାକୁ ଟିକେ ଲେଟ୍ ହେବ। ଘରୁ ବି ଆମ ୟାସି ବି ଆସିକି ପହଞ୍ଚିଗଲା। ଯେମିତିକି ଆମେ ଭାବୁ କି ୟାସି ଆମ ପାଇଁ ବହୁତ ଲକି। ୟାସି ନୁହେଁ, ତିନିଟା ଝିଅ ଆମ ପାଇଁ ବହୁତ ଲକି। ଆଉ ଏଇଟା ବାଳକାଟି ମେଡ଼ିକାଲ ଛକ ଉପରେ। ଯେମିତି ଅନଲାଇନ୍ ଷ୍ଟୋରରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ଆମେ ଆଶା କରୁଛୁ ଅଫଲାଇନ୍ ଷ୍ଟୋରରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ପୂଜା ଏଠି ଷ୍ଟାର୍ଟ ହେଇଗଲା। ତ ମୁଁ ଏଠି ପୂଜାରେ ବସିପାରିଲିନି, ଆପଣମାନେ ବୋଧହୁଏ ଜାଣିପାରୁଥିବେ। ତ ଇଏ ବସିଲେ, ଆଉ ନାନୀଙ୍କର ଭାଇଙ୍କର ତ ବସିବେନି, କାରଣ ସେମାନେ କ୍ରିୟା ଧରିଛନ୍ତି। ତିନି ଝିଅ ଯାକ ଆମର ଆଜି ସେମ୍ ପିନ୍ଧେଇଥିଲେ। ପୂଜା ସରିଗଲା, ତାପରେ ଆମର ଏଠି ଗାଡ଼ି ବି ପୂଜା ହେଇଗଲା। ଏଠି ଆମେ ଟିକେ ଫଟୋ ଉଠାଉଠି କରୁଥିଲୁ। ହଁ, ଆଉ ଅଫଲାଇନ୍ ଷ୍ଟୋର୍ ଆସିକି ଭିଜିଟ୍ କରିବାକୁ ଜମା ବି ଭୁଲିବେନି। ବହୁତ ବଢ଼ିଆ ଡିସ୍କାଉଣ୍ଟ ଆଉ ଅଫର୍ ଆପଣମାନଙ୍କ ପାଇଁ ଅଛି। ଆଉ କିଛିଟା ଏମିତି ପୁଡ଼ିଆ କରିଦେଇଥିଲୁ, ସେଠି ସବୁ ପାଖରେ ସବୁ ଲୋକମାନଙ୍କୁ ଦେଇଦେଲୁ। ସେଠୁ ପୂଜାପୂଜି ସରିଲା ପରେ ଏଠି ଟିକେ ମଜାମସ୍ତି ଚାଲିଥିଲା। ତାପରେ ପଳାଇ ଆସିଲୁ ଘରକୁ। ଘରେ ସମସ୍ତଙ୍କୁ ଛାଡ଼ିକି ଅଭଡ଼ା ନେବାକୁ ପଳାଇ ଆସିଲୁ। ଏଠି ସମସ୍ତେ ଫାଷ୍ଟ ଖାଇଦେଲେ, ଛୁଆ ପିଲା ସମସ୍ତେ ଖାଇଦେଲେ। ତାପରେ ଆମେ ନାନୀଙ୍କର ମୋର ଖାଇବୁ। ଆଉ ବୋଉ ମାମା ବି ପଛରେ ଖାଇବେ। ସେପଟେ ମାମା ଆସିକି ଖାଉଛି। ଆଉ ହଁ, ବାଳକାଟି ମେଡ଼ିକାଲ ଛକରେ ହିଁ ଆମ ଅଫଲାଇନ୍ ଷ୍ଟୋର୍। ଜମା ବି ଭିଜିଟ୍ କରିବାକୁ ଭୁଲିବେନି।